ଜୟ ଗୁରୁ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋର ବି ସକାଳ ଇଷ୍ଟପୂଜା ସରିଲାଣି। ସରିକି ଗାଧୁଆ ପାଧୁଆ ସରି, ଘର ଦ୍ୱାର ପୋଛାପୋଛି କରି ମୋ ଠାକୁରଙ୍କୁ ପୂଜା କରିଦେଇଛି। ଆଜି ସେମ୍ ସେଇ କଦଳୀ ଭୋଗ ଲଗେଇଛି। ତାପରେ ଆସିଲା ଆଜି ସୋମବାର, ଯେହେତୁ ପିଲାଙ୍କ ସ୍କୁଲ ଅଛି, ତ ତା ପାଇଁ ଝିଅ କହିଲା ନା ଅଟା ଚକୁଳି ପାଇଁ। ଅଟା ଚକୁଳି ତାକୁ ଭଲ ଲାଗେ, ଯେହେତୁ ଏଥିରେ ଚିନି, ପାନମଧୁରୀ, ଲୁଣ ଟିକେ, ଖାଲି କ୍ଷୀରରେ ମୁଁ ତାକୁ ଗୋଳାଏ। ସେଥିରେ ମୁଁ ପାଣି ଜମା ଆଡ଼୍ କରେନି। ତାପରେ ଟିକେ ଘିଅ ପକେଇ, ଘିଅ ୟା ତେଲ ଯେଉଁଟା ପକେଇକି ମୁଁ ଚକୁଳିଟା କରିଦିଏ, ତାକୁ ଭାରି ଭଲ ଲାଗେ। ଛୋଟ ପିଲା, ତାଙ୍କ ମୁହଁକୁ ଟିକେ ମିଠା ହେଲେ ଭଲ ଲାଗିବ। ତ ତାର କରିଦେଲି ଦୁଇଟା। ସକାଳ ସକାଳ ଯେତେ ବ୍ୟସ୍ତ ହଉ, ପିଲାଙ୍କ ପାଇଁ ଯଦି ଘର ତିଆରି ଖାଦ୍ୟ ଦେବେ ନା, ମୋତେ ସେଇଟା ହିଁ ଖୁସି ଦିଏ। ବାହାରୁ କିଣିକି ମୁଁ କିଛି କେବେ ଦିଏନି, କାହିଁକିନା ବାହାରେ ଜିନିଷ ସେତେ ହାଇଜିନିକ୍ ନାହିଁ, ଏତେ ପିଲା ପାଇଁ ଭଲ ନୁହଁ। ତ ସେଥିପାଇଁ ମୁଁ ଯେତେ ବି ଯାହା କଷ୍ଟ ହଉ, ମୁଁ ସକାଳେ ତାଙ୍କୁ ଟିଫିନ୍ଟା କରିକି ଦେଇଦିଏ। ଆଉ ମା ହାତରେ ନା ଯାହା ବି ଟିକେ ଦିଅନ୍ତୁ କାହିଁକି, ସେଇଟା ପିଲାଙ୍କୁ ଭାରି ଭଲ ଲାଗେ। ତ ପିଲା ଯେଉଁଟା କହିଲା, ମୁଁ ସେଇଟା ହିଁ କରିଦିଏ। ସିଏ ବି ଖୁସି, ମୁଁ ବି ଖୁସି। ତ ତାର ଆଜି ଗୋଟେ ହସ କଥା ଶୁଣନ୍ତୁ। ମତଲବ ମୁଁ ସକାଳେ ଏବେ କିଛି ଦିନ ହେଲାଣି ମାନେ ଭୋରୁ ଉଠୁଛି ବୋଲି, ଆଜି ଆମ ପଡ଼ିଶା ଘର ମାନେ ରାତି ମାନେ 4ଟା, 4:30 ସେ ଉଠି ପଡ଼ୁଛନ୍ତି। ସେ ଦେଖୁଛନ୍ତି ଆଜି 2-3 ଦିନ ମୁଁ ଉଠୁଛି ନା। ସତରେ ମାନେ ଏତେ ହିଂସା, ମାନେ କ'ଣ କହିବା? ଗୋଟେ ପୂଜା କଲେ ବି ତାଙ୍କ ଦେହରେ ସହୁନି। ମାନେ ଚିନ୍ତା କରନ୍ତୁ, ଆମେ କେଉଁ ପରିବେଶରେ ଆମେ ରହୁଛୁ। ଲୋକଙ୍କର ମାନେ ହସିବା, ଖାଇବା ବୋଲି କିଛି ସେମାନେ ସହିପାରିବେନି। ଦେଖନ୍ତୁ, ମୋର ଚକୁଳିଟା ବି ହେଇଗଲା। ତା ଚକୁଳି ସହିତ ଝିଅ ନେବ ପକୁଡ଼ି। ପକୁଡ଼ି ଛଣା ହେଇକି ମୁଁ ରାତିରେ ରଖିଦେଇଥିଲି, ଖାଲି ତାକୁ ଦେଇଦେଉଛି। ଯଦି ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ। ତ ଆଳୁ ପକୁଡ଼ି, ଯେହେତୁ ସାଙ୍ଗମାନେ ଆମ ଘରେ ପିଆଜ ରସୁଣ ଖିଆ ନାହିଁ, ତ ଏ ପକୁଡ଼ି ବିଲକୁଲ ପିଆଜ ପଡ଼ିନି। ଏକଦମ ବଢ଼ିଆ କ୍ରିସ୍ପି ପକୁଡ଼ି ହେଇଛି। ତ ଚକୁଳି ସହିତ ପକୁଡ଼ି, କାସ୍ ଆମ ପିଲାର ଆମ ମାମା ଦେଉଥାନ୍ତେ ତ କେତେ ଖୁସି ହେଇଥାନ୍ତା, ନାଇଁ? ରହିଲି, ଜୟ ଜଗନ୍ନାଥ, ବାଏ ବାଏ।